ଯୋଉ କହିଲେ ଭୟ ବା ଆତଙ୍କ ସୃଷ୍ଟି ହଉଛି ସେଇଟା ହବା ଠିକ ନୁହଁ, କାରଣ ଏଇ ଚ୍ୟାଲେଞ୍ଜେସ୍ ଆମ ସମସ୍ତଙ୍କ ପାଇଁ, ଏଇ ସମୟ ନୁହେଁ ଆମେ ଭୟ କରିବୁ ବା ଆତଙ୍କରେ ରହିବୁ। ଇଏ ହଉଛି ନୂଆ ଇନଫର୍ମେସନ ଯୋଉଟା ଆଗରୁ ବି ଥିଲା ଯେ କରୋନା ବାୟୁ ଦ୍ୱାରା ମଧ୍ୟ ବ୍ୟାପୁଛି। ଯୋଉ ସାଇଣ୍ଟିଷ୍ଟ ମାନେ 10ଟି ତଥ୍ୟ ଦେଇଛନ୍ତି, 10ଟି ତଥ୍ୟରେ ସେମାନେ ପ୍ରମାଣ କରିବା ପାଇଁ ଚାହିଁଛନ୍ତି ଯେ ବାୟୁମଣ୍ଡଳ ଦ୍ୱାରା ମଧ୍ୟ କରୋନା ବ୍ୟାପୁଛି, ବ୍ୟାପି ପାରେ, ତେଣୁ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡିବ। ଯୋଉ ଉଦାହରଣ ଆପଣ ଦଉଥିଲେ, ଯଦି ଗୋଟେ ଘରେ ଆମେ ଭେଣ୍ଟିଲେସନ ଠିକ ରହୁନି, ଏସି ଲାଗୁଛି, ସେଟା ସେ ପ୍ରାମାଣିକ ତଥ୍ୟ ଅଛି, ସେଥିରେ ମଧ୍ୟ କରୋନା ବ୍ୟାପୁଛି। ତେଣୁ ଏବେ ଆମକୁ କଣ କରିବା ପାଇଁ ପଡିବ, ଆମକୁ ସବୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡିବ। ତେଣୁ ସବୁ ଦିଗ କଣ ନା, ଆମେ ଯୋଉଠି କାମ କରୁଛୁ ଆମ ଜୀବିକା ପାଇଁ, ଆମେ ଯଦି ଘରେ ରହିଛୁ, ଯଦି ଏସି ଲାଗିଛି, ତାର ଭେଣ୍ଟିଲେସନ କେମିତି ପ୍ରପର ହବା ଦରକାର। ଯଦି ଭେଣ୍ଟିଲେସନ ପ୍ରପର ହବ, ତାହେଲେ କଣ ହବ, କରୋନାର ପ୍ରଭାବ କମିଯିବ ସେଇ ବାୟୁରେ। ତାପରେ ଦ୍ୱିତୀୟ ଜିନିଷ ହଉଛି, ଆମେ ଯେତେବେଳେ ବାହାରକୁ ଯାଉଛୁ ଆମ ଜୀବିକା ପାଇଁ ହଉ ବା କିଛି କାମ ପାଇଁ ହଉ, ବାହାରକୁ ଯିବା ପରେ ଆମେ ଯୋଉଠି କାମ କରୁଛୁ ଆମକୁ ମାସ୍କ ପିନ୍ଧିବା ପାଇଁ ପଡିବ। କରୋନା ଯେତେ ରୂପ ବଦଳିଲେ ମଧ୍ୟ, କରୋନା ବାୟୁମଣ୍ଡଳରେ ଟ୍ରାନ୍ସମିସନ ହେଲେ ମଧ୍ୟ, ଆମେ ଯଦି ଠିକ ଭାବରେ ମାସ୍କ ପିନ୍ଧିବୁ, ଆଉ ଯଦି ଭେଣ୍ଟିଲେସନ ଠିକ ରହିବ, ଆମେ ଯୋଉଠି କାମ କରୁଛୁ ଘରେ ହଉ ବା ଜୀବିକା ସ୍ଥାନରେ ହଉ, ତାହେଲେ କଣ ହବ, ଏଇ ବାୟୁମଣ୍ଡଳରେ ବ୍ୟାପିଲେ ମଧ୍ୟ କରୋନାର ପ୍ରଭାବକୁ କମାଯାଇ ପାରିବ, ଇନଫେକ୍ସନ ସେତେ ସ୍ପ୍ରେଡ୍ ହବ ନାହିଁ। ତେଣୁ ଗୋଟେ ଜିନିଷ ଚିନ୍ମୟୀ ମ୍ୟାଡାମ ମୁଁ କହିବି, କରୋନା ବିଷୟରେ ବହୁତ ନୂଆ ଜିନିଷ ଆମେ ଜାଣୁଛୁ, ପ୍ରଥମ ଲହରଠୁ ଦ୍ୱିତୀୟ ଲହର ଦେଖୁଛୁ ଅଲଗା, ବହୁତ ଭୟଙ୍କର ଭାବରେ ଇନଫେକ୍ସନ ବ୍ୟାପୁଛି। ତେଣୁ ନୂଆ ଜିନିଷ ଜାଣିବା ପରେ ଆମକୁ କଣ କରିବାକୁ ପଡିବ, ସତର୍କ ହବା ପାଇଁ ପଡିବ। ଏବେ ସମୟ ଆସିଯାଇଛି, କେବଳ ଗୋଟେ ଅସ୍ତ୍ର କରୋନା ବିରୁଦ୍ଧରେ କାମ କରିବ ନାହିଁ, ଆମକୁ ଗୁଡ଼ାଏ ଅସ୍ତ୍ରକୁ ଏକା ସାଙ୍ଗରେ ଯଦି ଆମେ ନେଇ ଚାଲିବୁ, ତାହେଲେ କରୋନା ଟ୍ରାନ୍ସମିସନକୁ କମେଇ ପାରିବୁ, ଆଗାମୀ ଦିନରେ ବନ୍ଦ କରିପାରିବୁ, ଆଉ କିଛି ଦିନ ଭିତରେ କରୋନାର ବିଲୁପ୍ତି ମଧ୍ୟ ହେଇପାରିବ।